ଦେଖନ୍ତୁ କମଳକାନ୍ତ, ଆଜି ସକାଳୁ ପୂଜା ଅର୍ଚ୍ଚନା କଲାପରେ ଯେଉଁ ନୀତିକାନ୍ତି ରହିଛି 9:12-27 ପର୍ଯ୍ୟନ୍ତ ନମାନ୍ୟ ଲାଗିସାରିଛି ମାଙ୍କ ଠାରେ, ଓ ବିଭିନ୍ନ ପ୍ରକାର ଲୋକଙ୍କ ଭିଡ଼ ମଧ୍ୟ ଦେଖାଦେଇଛି। ଆଉ ବର୍ତ୍ତମାନ ନିଜ ନିଜ ଲୋକ ଘର ଫେରିଛନ୍ତି, ଆଉ ନିଜ ନିଜ ପରିବାରରେ ନୂଆଖାଇ ମୋ ସହିତ ଅଛନ୍ତି ସମ୍ବଲପୁରୀ ମଧ୍ୟ ସିଧା ପଚାରି ଆଜି ନୂଆଖାଇ ବାବଦ ନିକି ଦେଖୁନ ଆଜ୍ଞା। ପହିଲା ତ ଆପଣଙ୍କୁ ମୋ ନୂଆଖାଇ ଜୁହାର। ତ ଦେଖୁ ଆଜି ନୂଆଖାଇ ଆଜି ପୁରା ପୁରା ପଶ୍ଚିମ ଓଡ଼ିଶା ଲୋକର ମନ ଗୋଟେ ଖୁସି ଆନନ୍ଦ ଦେଖାଦେଇଛି। ଆଉ କିଛି ସମୟ ମଧ୍ୟରେ ପଶ୍ଚିମ ଆମର ଯେଉଁ ମୁଖ୍ୟମନ୍ତ୍ରୀ ମହନଚନ୍ଦ ମାଝୀ ପହଞ୍ଚିବେ, ଆଉ ଲୋକଙ୍କ ସହ ଦେଖା ସାକ୍ଷାତ ଆପଣ କେନ୍ତା ଦେଖୁଛନ୍ତି? ଏଇଟା ବହୁତ ଖୁସି ଲାଗୁଛି, ଆଜି ମୁଖ୍ୟମନ୍ତ୍ରୀ ନିଜେ ପଲେଇଛନ୍ ଆଜି ନୂଆ ଖାଇବା ଲାଗି। ଆଜି ମୋର ଜାଣିବାର ଅନୁସାରେ ମୋତେ ଆଜି 52 ବର୍ଷ ହେଲାଣି, କେବେ ମୁଖ୍ୟମନ୍ତ୍ରୀ କେବେ ମାନେ ଏଇ ନୂଆଖାଇ ଦିନେ ଆସିକିରି ଆମର ସାଙ୍ଗେ ଆଜି 12:30 ଆମର ସାଙ୍ଗେ ନୂଆ ଖାଇବେ। ଆଜି ତ ଆମର ପର୍ବଟା ବି ଏନ୍ତା ହେଲାଣି, ବିଶ୍ୱରେ ବି ଆଜି ନୂଆଖାଇ ପାଳନ କରୁଛନ୍ ସବୁ ଜାଗାରେ। ଯେନ୍ତା ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ସାଙ୍ଗେ ଏଇଟା ନାଇଁ ରହି, ଏଇଟା ସବୁ ଓଡ଼ିଶାରେ ବି ମାନେ ଭାରତ ବର୍ଷରେ ସବୁଆଡ଼େ ହେଉଛେ। ଆଉ ଜୟ ମା ସମଲିଙ୍କୁ ମୁଁ ପ୍ରାର୍ଥନା କରୁଛେ, ସମର ମଙ୍ଗଳ ହଉ, ସମସ୍ତେ ସୁଖ ରହୁନ୍, ଜୟ ମା ସମଲେଇ। ଦେଖନ୍ତୁ ଆଜ୍ଞା, ଆଜି ଯେଉଁ ନୂଆଖାଇ ଯେଉଁ ନମାନ ଲାଗି ସାରିଛି ପୂଜା ସରି ଲୋକ ନିଜ ନିଜ ଘରକୁ ଫେରିଛ, ଆପଣ କିଭଳି ଦେଖୁଛନ୍ତି ଲୋକଙ୍କୁ କ'ଣ ଜଣେଇବେ ଏଇ ନୂଆଖାଇକୁ ନେଇକି ପରମ୍ପରା କ'ଣ ରହିଛି? ନା, ପରମ୍ପରା ତ ଆଗରୁ ଆମର ନୂଆଖାଇଟା ଆମର ମେନ୍ ତିହାର ହେ, ତିହାରକେ ବର୍ଷ ସାରା ଆମେ ଯୋଗି ଦେସୁଁ। ଆମେ ଆଇଥର ଯେନ୍ତା ମାଆଙ୍କର ନମାନ ଯେନ୍ ଟାଇମ୍ ତ ଲାଗିଛି, ଆଉ ଯେନ୍ ଦିନ ତ ଲାଗିଛି ଆମକୁ ବହୁତ ଲାଗୁଛି, କାରଣ କି ଲୋକ ଛୁଟି ହେଇଛେ, ରହିବାର ବି ରହିଛେ, ଆଉ ବାହାରୁ ଆଜି ଆମର ପଶ୍ଚିମ ଓଡ଼ିଶା ବାହାରୁ ବି ଆଜି ମାଆଙ୍କୁ ନୂଆଖାଇ ଦେଖ୍ବାର୍ ଲାଗି ବହୁତ ଆକାରରୁ ଲୋକ ଆସିଛନ୍, ଆଉ ମାଆଙ୍କର ଆଶୀର୍ବାଦ ନେବା ପାଇଁ ସେମାନେ ଆସିଛନ୍। କିନ୍ତୁ ଆମେ ଏବେ ତ ମାଆଙ୍କ ଅନ୍ନଭୋଗ ଲାଗ୍ବା, ଅନ୍ନଭୋଗ ଲଗ୍ବା କାର୍ଯ୍ୟକ୍ରମ, ଅନ୍ନଭୋଗ ଲାଗି ସାରିଲା ପରେ ଆମେ ଟିକେ ଦେଖିବୁ କି ଆମ ସିଏମ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଅଛି, ସେ ଦର୍ଶନ କରି ସାରିଲା ପରେ ତାପରେ ଭକ୍ତମାନେ ମାଆଙ୍କୁ ଦର୍ଶନ କରିବେ। ବର୍ତ୍ତମାନ ମୁଖ୍ୟ ପୂଜକ ଯିଏ ଅଛନ୍ତି ତାଙ୍କ ସହିତ ପାଖକୁ ଯିବା କଥା ହେବା। ବର୍ଷା ଦେଖୁନ୍, ଆଜି ପହଲା ମୁଇଁ ଆପଣଙ୍କୁ ନୂଆଖାଇ ଜୁହାର, ଆଉ ନୂଆଖାଇ ତ ଲାଗି ସାରିଲାନ ମାଆଙ୍କ ପାଖେ, ତ ଆଉ କିଛି ମଧ୍ୟରେ ପହଞ୍ଚିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହନ୍ତ ମାଝି ପହଞ୍ଚିବେ ଆପଣଙ୍କ ମନ୍ଦିର ପହଞ୍ଚି, ଆଜି ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ପହଞ୍ଚୁଛି, ଆପଣ କିଭଳି ଦେଖୁଛନ୍ତି? ଆଜ୍ଞା ଦେଖୁନ୍, ଇହାଦେ ଆମର ନୂଆ ତ ମାନ ଲାଗି ସାରିଲାନ, ଆଉ ନୂଆ ଲାଗି ସାରିଲା ପରେ ଆମେ ତ ମନ୍ଦିର ଦର୍ଶନ ଲାଗି ଖୋଲିବାର କଥା, ହେଲେ ଆମର ଆଗ୍କେ ଅନ୍ନଭୋଗ ଲାଗି ଆମେ ସେଥିଲାଗି ଲୋକ ନାଇଁ ଛାଡ଼ବାର୍, ଆର୍ ଲୋକ ଯଦି ଛାଡ଼ିଦେମୁ ଦର୍ଶନ କରିବା ଲାଗିଲେ ଆମ ଅନୁଭୋଗ ସବୁ ଆମକୁ ଅସୁବିଧା ଆସି, ସେଥିଲାଗି ସେଥିଲାଗି ଅନୁଭୋଗ ଲାଗି ସାରିଲା ଥରେ ଛାଡ଼ବାର ବିଚାର କରାଯାଉଛେ। ତାରୁ ଆମର ଯେନ୍ ଆଉଛନ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ତାର୍ ସାଙ୍ଗେ ବି କେତେ ନେତା ଆସୁଛନ୍, ତାଙ୍କର ବି କାର୍ଯ୍ୟକ୍ରମ ଅଛେ, ସେମାନେ 12:25 ପହଞ୍ଚିବାର ଖବର ଆମେ ପାଇଛୁ। ସେମାନେ ଦର୍ଶନ କରି ସାରିଲା ପରେ ମାର ନୂଆ ଖାଇବେନୁ, ନୂଆ ଖାଇ ସାରିଲା ପରେ ମାନେ ବାହାରି ପଡ଼ିବେ। ସେ ସନ୍ଧ୍ୟାରେ ଆମର ଯେନ୍ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛେ ନୂଆଖାଇ ଭେଟ୍, ଆମର ଯୁବକ ସଂଘ ଯେନ୍ କରୁଛେ, ଏଇଟା ସେମିତି ଇନ୍କି ଏବେ 6 ବଜେ ଆଇବେ, 6-7 ରହିବେ, ମିଟିଂ ରହିବେ, ଇନୁ ମିଟିଂ ଗଲା ପରେ 7 ବଜେ ଗଲା ପରେ ତାପରେ ଆମର ନୂଆଖାଇ ଭେଟ୍ର ଯେନ୍ଟା କାର୍ଯ୍ୟକ୍ରମ ହେବା ସବୁ ସମ୍ବଲପୁରୀ ଉପରେ ହେବା, ଗୀତ ହେବା, ନାଚ ହେବା, ସବୁ ହେବା। କମଳକାନ୍ତ, ଆମେ ମୁଖ୍ୟ ପୂଜକ ସହିତ ଆଲୋଚନା କରୁଥିଲୁ, ବର୍ତ୍ତମାନ ଆମ ସହିତ ଆଉ ଏକ ବରିଷ୍ଠ ଅଛନ୍ତି ଯିଏକି ଫିଲ୍ମ ଡାଇରେକ୍ଟର ସୁରେଶ ମହାପାତ୍ର ମୋ ସହିତ ଅଛନ୍ତି, ସିଧାସଳଖ ଭିଜୁଆଲ ଦେଖିପାରୁଥିବେ, ଆମେ ତାଙ୍କ ସହିତ ମଧ୍ୟ ସିଧାସଳଖ ଆଲୋଚନା କରିବା ସେଇ ନୂଆଖାଇକୁ ନେଇକି ସେ କ'ଣ କହିବେ। ଆଜ୍ଞା, ଫାର୍ଷ୍ଟ ତ ମୋର ଆପଣଙ୍କୁ ନୂଆଖାଇ ଜୁହାର, ଆଉ ଆପଣ ଆସିଛନ୍ ସମଲେଇ ମନ୍ଦିରକେ ପହଞ୍ଚିଛନ୍, ଆଉ କିଛି ମଧ୍ୟରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ, ଆପଣ କାଣା କହିବାକୁ ଚାହୁଁଛନ୍ତି? ଆପଣ ନାଇଁ, ଆଜି ଆକ୍ଚୁଆଲି ସମ୍ବଲପୁର ମାହୋଲ ଆଜି ଏକଦମ ବହୁତ ଭଲ ଲାଗୁଛି, ବଡ଼ ଗଜଗଜ ମଜଗଜ ହେଉଛେ, କାରଣ ପହଲା ଥର ଲାଗି ଆଉଛନ୍ ମୁଖ୍ୟମନ୍ତ୍ରୀ ଆଉଛନ୍, ଧର୍ମେନ୍ଦ୍ର ପ୍ରଧାନ ଆଉଛନ୍, ମନ୍ତ୍ରିମଣ୍ଡଳର ବହୁତ ସଦସ୍ୟ ଆଉଛନ୍, ତେଣୁ ସମ୍ବଲପୁରବାସୀ ବହୁତ ଖୁସି। ଆଉ ମୁଇଁ ତ ନିଜକୁ ଭାଗ୍ୟବାନ ମନେ କରୁଛେ ଯେ ବହୁତ ଦିନ ମୁଁ ଖୋଜୁଥିଲି ଯେ ସମଲେଇ ମାନେ ନୂଆଖାଇ ଦିନଟି ସମଲେଇଙ୍କର ଦର୍ଶନ କରିବି ବୋଲିକରି, କାରଣ ବାହାରେ ବାହାରେ ରହିଯାଉଥିଲେ, ଆଜି ଆସିଲି ଏବଂ ମାଆର ଅନ୍ନ ଭୋଗରେ ଖାଇକରି ଆମେ ସମସ୍ତେ ନୂଆଖାଇ ପାଳନ କଲୁ ପୁରା ପରିବାର। ସପରିବାର ଆସିଛୁ, ବହୁତ ଖୁସି, ସପରିବାର ଆସିଛୁ, ଆମେ ବହୁତ ଖୁସି ଅଛୁ, ଆଜି ମାଆର ଦର୍ଶନ ହେଲା, ନୂଆ ଅନ୍ନ ଖାଇଲୁ, ଆଉ ଆଜି ଏଇ ଦିନରେ ମୁଇଁ ସମଗ୍ର ପଶ୍ଚିମ ଓଡ଼ିଶାବାସୀ, ସମଗ୍ର ଓଡ଼ିଶାବାସୀ, କାରଣ ବର୍ତ୍ତମାନ ଏଇଟା ଗରମ ପର୍ବ ହୋଇଗଲାଣି, ସମସ୍ତ ବିଶ୍ୱବାସୀଙ୍କୁ ନୂଆଖାଇ ଜୁହାର ଦେଉଛେ, ନୂଆଖାଇ ଜୁହାର କରୁଛେ, ମା ସମଲେଶ୍ୱରୀ, ମା ପାଟଣେଶ୍ୱରୀ, ସମସ୍ତେ ଆଜିର ଦିନକୁ ସମସ୍ତଙ୍କୁ ଖୁସିରେ ଏଭଳି ଭାବରେ ପାଳନ କରୁଛନ୍ତି। ଆମେ ସମ୍ବଲପୁର ଅଧିକ ପ୍ରତିକ୍ରିୟା ଶୁଣୁଥିଲେ, ତେବେ ରାଉରକେଲାରୁ ମଧ୍ୟ ଆମେ ଦେଖୁଥିଲେ କିଭଳି ଭାବରେ ସେଠି ମଧ୍ୟ ପୂଜାର୍ଚ୍ଚନା ବି ଚାଲିଛି ଏବଂ କିଭଳି ଭାବରେ ସମସ୍ତେ ଏହାକୁ ଆନନ୍ଦ ଉଲ୍ଲାସ ସହିତ ପାଳନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଜ୍ୟୋତି ନନ୍ଦ ରହିଥିଲେ ସମ୍ବଲପୁର ଏବଂ ସସ୍ମିତା ପୁଷ୍ଟି ରହିଥିଲେ ରାଉରକେଲାରୁ।
जदि आपण को आम भिडी भल लगा तेब चैनल को लाइक शेयर और सब्सक्राइब करने को जमा भी बुलां नहीं।